ସ୍ୱାଧୀନତା ଦିବସ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ପୋଲିସ, ଅଗ୍ନିଶମ, ଗୃହରକ୍ଷୀ, ସିଭିଲ ଡିଫେନ୍ସ ଏବଂ କରେକ୍ସନାଲ ସେବାର ମୋଟ 1090 ଜଣ କର୍ମଚାରୀଙ୍କୁ ସାହସିକତା ଏବଂ ସେବା ପଦକରେ ସମ୍ମାନିତ କରାଯିବ। ଓଡ଼ିଶାର ଦୁଇ ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ବିଶିଷ୍ଟ ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ଏଏସ୍ପି ରବୀନ୍ଦ୍ର ପଣ୍ଡା, କମାଣ୍ଡାଣ୍ଟ ନରେଶ ପଟେଲଙ୍କୁ ରାଷ୍ଟ୍ରପତି ପଦକ ମିଳିବ। ସେହିପରି ମୋଟ 233 ଜଣ କର୍ମଚାରୀଙ୍କୁ ସେମାନଙ୍କର ସାହସିକ କାର୍ଯ୍ୟ ପାଇଁ ଏହି ମର୍ଯ୍ୟାଦାଜନକ ପଦକ ମିଳିବ। ଏମାନଙ୍କ ମଧ୍ୟରୁ 226 ଜଣ ପୋଲିସ ସେବାରୁ, ଛଅ ଜଣ ଅଗ୍ନିଶମ ସେବାରୁ ଏବଂ ଜଣେ ଏଚ୍ଜି ଆଣ୍ଡ ସିଡିରୁ ରହିଛନ୍ତି। ଏହି ପଦକ 99 ଜଣ କର୍ମଚାରୀଙ୍କୁ ସେମାନଙ୍କର ଅନୁକରଣୀୟ ଏବଂ ବିଶିଷ୍ଟ ସେବା ପାଇଁ ପ୍ରଦାନ କରାଯିବ। ପୋଲିସ ସେବାରୁ 89 ଜଣ, ଅଗ୍ନିଶମ ସେବାରୁ ପାଞ୍ଚ ଜଣ, ସିଭିଲ ଡିଫେନ୍ସ ଏବଂ ହୋମଗାର୍ଡରୁ ତିନି ଜଣ ଏବଂ କରେକ୍ସନାଲ ସେବାରୁ ଦୁଇ ଜଣ ଅନ୍ତର୍ଭୁକ୍ତ। ମୋଟ 785 ଜଣ କର୍ମଚାରୀଙ୍କୁ ସେମାନଙ୍କର ପ୍ରଶଂସନୀୟ ଏବଂ ଗୁଣାତ୍ମକ ସେବା ପାଇଁ ଏହି ପଦକ ସହିତ ସମ୍ମାନିତ କରାଯିବ। ପୋଲିସ ସେବାରୁ 635 ଜଣ, ଅଗ୍ନିଶମ ସେବାରୁ 51 ଜଣ, ସିଭିଲ ଡିଫେନ୍ସ ଏବଂ ହୋମଗାର୍ଡରୁ 41 ଜଣ ଏବଂ କରେକ୍ସନାଲ ସେବାରୁ 31 ଜଣଙ୍କୁ ସମ୍ମାନିତ କରାଯିବ। 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତର ମହାମହିମ ରାଷ୍ଟ୍ରପତି ଏଭଳି ପଦକ୍ଷେପ ନେଇଥିବାରୁ ଏବଂ ଓଡ଼ିଶାର ବୀର ଯବାନମାନଙ୍କୁ ଶିକ୍ଷାବାର୍ତ୍ତା, ସରକାର ଖବର, ନୂଆଦିଲ୍ଲୀ ତରଫରୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ନିର୍ଦ୍ଦେଶକ ଓ ସମ୍ପାଦକ ହେମନ୍ତ କୁମାର, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ।